ନମସ୍କାର ଶ୍ରୋତାବନ୍ଧୁ, ଦିଗନ୍ତ ବିସ୍ତାରୀ ବିଜ୍ଞାନ ଜଗତର ପରିସରକୁ ସ୍ୱାଗତ ଏବଂ ନୂତନ ବିଜ୍ଞାନ ଧାରାବାହିକର ପୂର୍ବାବଲୋକନ ଆରମ୍ଭ କରିବା ଅବସରରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ବିଗତ ଦିନରେ ଯେମିତି ନିରନ୍ତର ଜୀବନ ବା ଜଳବାୟୁ ପରିବର୍ତ୍ତନ ଭଳି ବିଜ୍ଞାନ ଧାରାବାହିକ ଆମେ ଭେଟି ଦେଇଥିଲୁ, ସେହି କ୍ରମରେ ଏଥର ଆରମ୍ଭ ହେଉଛି ଏକ 52 ଅଧ୍ୟାୟ ବିଶିଷ୍ଟ ନୂଆ ବିଜ୍ଞାନ ଧାରାବାହିକ ଆଗାମୀ ମୁହୂର୍ତ୍ତ। ହଁ, ଆଗାମୀ ମୁହୂର୍ତ୍ତ। ଭାରତ ସରକାରଙ୍କର ବିଜ୍ଞାନ ପ୍ରସାର ଏବଂ ଆକାଶବାଣୀର ମିଳିତ ସହଯୋଗରେ ପ୍ରସ୍ତୁତ ନୂତନ ବିଜ୍ଞାନ ଭିତ୍ତିକ ଧାରାବାହିକ ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ଧୀମତା ଉପରେ ପର୍ଯ୍ୟବେସିତ। ଆଜି ପୂର୍ବାବଲୋକନ ଅଧ୍ୟାୟରେ ଏ ସମ୍ପର୍କରେ ଦଳଗତ ଆଲୋଚନା ତ ରହିଛି, କିନ୍ତୁ ଆଗାମୀ ଦିନରେ ଏହାର ନାଟକୀୟ ସ୍ୱରୂପ ଆପଣମାନଙ୍କୁ ଭେଟିଦେବୁ। ତେବେ ଆସନ୍ତୁ ସ୍ୱାଗତ କରିବା ଆଗାମୀ ମୁହୂର୍ତ୍ତ। ଶ୍ରୋତାବନ୍ଧୁ ନମସ୍କାର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତା ଆଜିର ସମୟର ସବୁଠାରୁ ବହୁଚର୍ଚ୍ଚିତ ପ୍ରସଙ୍ଗ ମଧ୍ୟରୁ ଅନ୍ୟତମ। କ'ଣ ଏହି କୃତ୍ରିମ ବୁଦ୍ଧିମତା, କେମିତି ଏଇଟା କାର୍ଯ୍ୟ କରେ ଏବଂ ଆମର ଜୀବନକୁ କେମିତି ପ୍ରଭାବିତ କରୁଛି ବା ଆଗାମୀ ଦିନରେ କେମିତି କରିବ, ଏସବୁ ବିଷୟରେ ଅଧିକ ଆଲୋକପାତ କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଦୁଇଜଣ ବିଶେଷଜ୍ଞ, ବିଶିଷ୍ଟ ଗବେଷକ ତଥା ଜଣେ ଆଗଧାଡ଼ିର ବିଜ୍ଞାନ ଲେଖକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଆଇଟି ବା ଇନ୍ଫର୍ମେସନ୍ ଟେକ୍ନୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ବିଭୁଦେନ୍ଦୁ ପତି। ଆପଣ ଦୁଇଜଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ବିଜ୍ଞାନ ଧାରାବାହିକର ପୂର୍ବାବଲୋକନ କାର୍ଯ୍ୟକ୍ରମକୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ। ପ୍ରଥମେ କାର୍ଯ୍ୟକ୍ରମର ଆରମ୍ଭରୁ ଆପଣମାନଙ୍କୁ ମୋର ଅତି ସାଧାରଣ ପ୍ରଶ୍ନ, ଯେଉଁଟାକି ପ୍ରତ୍ୟେକ ଆମର ଶ୍ରୋତାବନ୍ଧୁମାନଙ୍କ ମନରେ ବି ଥିବ, ଯେ ଏଆଇ ବା ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି ଆମେ କହୁଛୁ, କୃତ୍ରିମ ବୁଦ୍ଧିମତା ବୋଲି କହୁଛୁ, ଏଇଟା କ'ଣ ଜଣେ ସାଧାରଣ ଲେମେନ୍ ପାଇଁ ବା ସାଧାରଣ ଶ୍ରୋତା ପାଇଁ କ'ଣ ବୁଝାଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ? ଜଣେ ଇନ୍ଫର୍ମେସନ୍ ଟେକ୍ନୋଲୋଜିର ବିଶେଷଜ୍ଞ ଭାବରେ ଡକ୍ଟର ପତି ଆପଣ କୁହନ୍ତୁ। ଦେଖନ୍ତୁ, କୃତ୍ରିମ ଯାହା ମାନବକୃତ ଏବଂ ବୁଦ୍ଧି ଯାହାଦ୍ୱାରା ମନୁଷ୍ୟ ତାର ବିଚାରଧାରା ବା ଚିନ୍ତନ ଶୈଳୀର ପରିପ୍ରକାଶ କରିଥାଏ। ଯାହାର ବିଚାର ଶକ୍ତି ଯେତେ ସୁଦୃଢ଼ ସେ ସେତିକି ବୁଦ୍ଧିମାନ ବା ଇଣ୍ଟେଲିଜେଣ୍ଟ। ବର୍ତ୍ତମାନ ବିଜ୍ଞାନର ଉନ୍ନତି ପଥରେ ଆମର ଏ ସମାଜ ଅଗ୍ରସର। ମନୁଷ୍ୟ ବର୍ତ୍ତମାନ ତାର ଚିନ୍ତନ ଶକ୍ତି ଏବଂ ନିର୍ଣ୍ଣୟାତ୍ମକ ବିଚାରଧାରାକୁ କୃତ୍ରିମ ଉପାୟରେ ଅନ୍ୟ ପାଖରେ ପହଞ୍ଚାଇବାର ସମର୍ଥ ହୋଇପାରିଛି। କମ୍ପ୍ୟୁଟର ଏମିତି ଏକ ଯନ୍ତ୍ର ଯାହା ମନୁଷ୍ୟର ସମସ୍ତ ଆଦେଶକୁ ଶତ ପ୍ରତିଶତ ପାଳନ କରେ, ମାତ୍ର ତାର ନିଜର କୌଣସି ବିଚାର ଶକ୍ତି ନାହିଁ। ଆମେ ତାକୁ ଯେତେ ତ୍ରୁଟିମୁକ୍ତ ଆଦେଶ ଦେଇଥାଉ ସେତେ ଭଲରେ ନିଜର କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ ଏବଂ ନିଜର ବିଚାର ଶକ୍ତିର ପ୍ରମାଣ ଦେଇଥାଏ। ସେହି ମନୁଷ୍ୟକୃତ ବିଚାର ଶକ୍ତି ଯାହା ଆଦେଶ ବା ଇନଷ୍ଟ୍ରକ୍ସନ୍ ରୂପରେ କମ୍ପ୍ୟୁଟରରେ ନିହିତ ବା ଏମ୍ବେଡେଡ୍ ହୋଇଥାଏ, ତାକୁ ବର୍ତ୍ତମାନ ଯାନ୍ତ୍ରିକ ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ସର୍ଟ ଫର୍ମରେ ଏଆଇ ଏଆଇ ବୋଲି କୁହାଯାଉଛି। ଆଜ୍ଞା, ଧନ୍ୟବାଦ ଡକ୍ଟର ପତି। ଏବେ ଡକ୍ଟର ମିଶ୍ର, ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ସମ୍ପ୍ରତି ସମଗ୍ର ବିଶ୍ୱରେ ବିଜ୍ଞାନ ଜଗତରେ ଗୋଟେ ବହୁ ଚର୍ଚ୍ଚିତ ମାନେ ପ୍ରସଙ୍ଗ ଏଇଟା, ଆଉ ଆଗାମୀ ଦିନରେ ସମସ୍ତେ କହୁଛନ୍ତି ଏଇଟା ବହୁଳ ଭାବରେ ପ୍ରଭାବିତ କରିବ ପ୍ରତ୍ୟେକ କ୍ଷେତ୍ରକୁ। ଆପଣ ବର୍ତ୍ତମାନର ଯୋଉ ବେଗରେ ବର୍ତ୍ତମାନ ବିଜ୍ଞାନର ବିକାଶ ଚାଲିଛି, ଏଥିରେ ଆପଣ କେମିତି ଦେଖୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ? ନମସ୍କାର ଶ୍ରୋତା ବନ୍ଧୁ, ବହୁତ ବଢ଼ିଆ ବିଷୟବସ୍ତୁଟି ଆମେ ରଖିଛୁ ଆଜି ଆଲୋଚନା ଚକ୍ରରେ। ଦେଖନ୍ତୁ, ଆମେ ଯେତେ ଜନ୍ମ ହେଲେ ଭଗବାନ ଆମକୁ ଗୋଟେ ବୁଦ୍ଧି ବିଦ୍ୟା ବା ସୌର୍ଯ୍ୟ ବୀର୍ଯ୍ୟ ଦେଇ ଜନ୍ମ ଦେଇଛନ୍ତି, ସେଟା ହେଲା ଆମର ନିଜସ୍ୱ, ସେଟା ଆମର ଭଗବାନ ଠାରୁ ପାଇଅଛୁ। କିନ୍ତୁ ଏ ମଣିଷ ଯେତେବେଳେ ନିଜ ଜ୍ଞାନ ଆହରଣ କଲା, ଧୀରେ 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 କୃତ୍ରିମ ବୁଦ୍ଧି ସୃଷ୍ଟି କଲା। ଯେଉଁ ପ୍ରାକୃତିକ ବୁଦ୍ଧି ଆମକୁ ଭଗବାନ ଦେଇଥିଲା, ଭଗବାନ ପ୍ରଦତ୍ତ ଥିଲା, ତାକୁ ଟପି ଆମେ ଆଉ ଗୋଟେ ପାହାଚ ଚଢ଼ିଲୁ, ଯାହାକି ଆମେ କୃତ୍ରିମ ବୁଦ୍ଧି ସୃଷ୍ଟି କରୁ ବା କୃତ୍ରିମ ବୁଦ୍ଧିମତା ଆମେ ସୃଷ୍ଟି କରୁ, ଯାହାଫଳରେ ସବୁ କାର୍ଯ୍ୟକୁ ସରଳ ଭାବରେ, ସାବଲୀଳ ଭାବରେ, ପ୍ରାଞ୍ଜଳ ଭାବରେ, ଅତି କ୍ୱାଲିଟି ଦୃଷ୍ଟିକୋଣରୁ ମଧ୍ୟ ଆମେ ତାକୁ ଉପସ୍ଥାପନ କରିପାରିଲୁ। ମାନେ ଜ୍ଞାନର ଆଉ ଗୋଟିଏ ପାହାଚକୁ ଆମେ ଚଢ଼ିପାରିଲା, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଜ୍ଞାନର ଆଉ ଗୋଟିଏ ପାହାଚକୁ ଚଢ଼ିପାରିଲା, ଯାହାକୁ ଆମେ ବୁଦ୍ଧିର ଚରମ ସୀମା ବୋଲି ଆମେ କହୁଥାଉ। ଏଇ ଚରମ ସୀମା ମଣିଷ ସୃଷ୍ଟି କରିଛି, ମଣିଷ ସୃଷ୍ଟି କରିଛି ମଣିଷର ବୁଦ୍ଧିରୁ, ମଣିଷର ବିବେକରୁ, ଯୋଉ ବୁଦ୍ଧି ଯୋଉ ବିବେକ ମଣିଷକୁ ପାଇଛି ଭଗବାନଙ୍କଠୁ, ସେଇ ବୁଦ୍ଧିକୁ ଆଧାର କରି ଆମେ ଆଉ ଗୋଟିଏ ବୁଦ୍ଧିର ଆଉ ଗୋଟିଏ ପାହାଚ ଚଢ଼ିଲୁ, ଯୋଉ ପାହାଚରେ ଆମେ କୃତ୍ରିମ ବୁଦ୍ଧି ସୃଷ୍ଟି କଲୁ, ଯୋଉ କୃତ୍ରିମ ବୁଦ୍ଧି ମାଧ୍ୟମରେ ଆମ ସମସ୍ତ କର୍ମକୁ
ଆମେ ସରଳ ଭାବରେ କରିପାରିଲୁ। ଦେଖନ୍ତୁ ଏଇଠି ଗୋଟେ କଥାଟେ ଆସୁଛି, ମନକୁ ଆସୁଛି, ଏଇ ଯୋଉ 21st century ଆଜି ଆମେ ବାସିନ୍ଦା ହେଇଛେ, କୁହାଯାଉଛି ଯେ 21st century ବା 21st century ଭାରତର ଶତାବ୍ଦୀ। ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ, ଟେକ୍ନୋଲୋଜି କ୍ଷେତ୍ରରେ କୁହନ୍ତୁ, ସମଗ୍ର ବିଶ୍ୱ ଆଜି ଭାରତକୁ ପୁଲକିତ ନୟନରେ ଚାହିଁଛି ଯେ ଭାରତୀୟ ଯୁବଶକ୍ତି ଆଜି କ'ଣ କରୁଛି ବିଭିନ୍ନ କ୍ଷେତ୍ରରେ। ଖାଲି କମ୍ପ୍ୟୁଟର ସାଇନ୍ସ ନୁହଁ, ଟେକ୍ନୋଲୋଜି ନୁହଁ, ସାଇନ୍ସ ନୁହଁ, ବିଭିନ୍ନ କ୍ଷେତ୍ରରେ ଆଜି ଦେଖିବେ ଭାରତ ସଫଳତାର ଗୋଟିଏ ପରେ ଗୋଟିଏ ଶିଳିପାହାସ ଚଢ଼ି ଚାଲିଛି। ତା ଭିତରୁ ଗୋଟିଏ ହେଉଛି କୃତ୍ରିମ ବୁଦ୍ଧିମତା। ଆପଣ ଦେଖନ୍ତୁ, ମଙ୍ଗଳଯାନ ଆଜି ମଣିଷ ପହଞ୍ଚିଛି, ପ୍ରଥମ ପ୍ରଚେଷ୍ଟାରେ ଭାରତ ହେଉଛି ଏକମାତ୍ର ରାଷ୍ଟ୍ର ଯେ ପ୍ରଥମ ପ୍ରଚେଷ୍ଟାରେ ସଫଳତା ପାଇଛି, ଯେଉଁଟା ଆମେରିକା ମଧ୍ୟ ପାଇପାରିବ। ଆପଣ ନ୍ୟୁକ୍ଲିୟର ପାୱାର କୁହନ୍ତୁ, ସେଥିରେ ମଧ୍ୟ ଆମେ ସଫଳତା ପାଇଛୁ। ତ ବିଜ୍ଞାନର ବିଭିନ୍ନ ଫର୍ଦ୍ଦ ଯଦି ଆପଣ ଉନ୍ମୋଚନ କରିବେ, ଦେଖିବେ ବହୁ ସଫଳତା, ବୈଜ୍ଞାନିକ ସଫଳତା, ଟେକ୍ନୋଲୋଜିକାଲ ସଫଳତା ଭାରତ ପାଖକୁ ଆସିଛି, ଭାରତର ଅଣ୍ଟିରେ ଆସି ପଡ଼ିଯାଇଛି। ଦେଖନ୍ତୁ ଆପଣ 19th century ବା 19th century ଥିଲା ୟୁରୋପର ଶତାବ୍ଦୀ। ଯେତେ ବିଶ୍ୱରେ ଯେତେ ଆବିଷ୍କାର, ଯେତେ ଉଦ୍ଭାବନ ହେଇଛି, ୟୁରୋପୀୟ ବୈଜ୍ଞାନିକମାନେ କରିଛନ୍ତି। ଆମ ଟେକ୍ସଟ ବୁକ୍ରେ ଆମେ ଯାହା ବି ପଢ଼ିଥାଉ, ସବୁ ୟୁରୋପୀୟ ବୈଜ୍ଞାନିକମାନଙ୍କ ନାଁ। ଟ୍ୱେଣ୍ଟିଏ ବିଂଶତର ଦେଶ ହେଲା କହିଲା ଆମେରିକାର ଶତାବ୍ଦୀ ହେଲା, ସମଗ୍ର ବିଶ୍ୱକୁ ଆମେରିକାର ଜ୍ଞାନ କବଳିତ କରି ରଖିଲା। କୋଉଠି 20th century କିନ୍ତୁ ଏଇ ଯେଉଁ ସେଞ୍ଚୁରୀ ଆସି ପହଞ୍ଚିଛି 21st century, ଏ ସେଞ୍ଚୁରୀ ହେଉଛି ଏସିଆ ମହାଦେଶ ସେଞ୍ଚୁରୀ, ଭାରତର ସେଞ୍ଚୁରୀ ବା ଚାଇନାର ସେଞ୍ଚୁରୀ। ଏଇ ଯେଉଁ ଗୋଟେ ସୁଯୋଗ ସୁବିଧା ଆଜି ଭାରତ ପାଖରେ ପହଞ୍ଚିଛି, ଏ କେବେ ବି ବିଶ୍ୱ ଇତିହାସରେ ଭାରତ ପାଖକୁ ସମଗ୍ର ବିଶ୍ୱର 100 ବର୍ଷର ଭବିଷ୍ୟତ, 100 ବର୍ଷର ଟେକ୍ନୋଲୋଜିକାଲ ଭବିଷ୍ୟତ, 100 ବର୍ଷର ବୈଜ୍ଞାନିକ ଭବିଷ୍ୟତ, 100 ବର୍ଷର ଅର୍ଥନୈତିକ ଭବିଷ୍ୟତ ଆଜି ଭାରତର ଅଣ୍ଟିରେ ଅଜାଡ଼ି ହେଇ ପଡ଼ିଛି। ଏଇ ଯେଉଁ ସୁଯୋଗ ବା ସମ୍ଭାବନା ଟେକ୍ନୋଲୋଜିକୁ ନେଇକି, ସାଇନ୍ସକୁ ନେଇକି, ପୃଥିବୀ ଇତିହାସରେ କେବେ ଏସିଆ ମହାଦେଶ ପାଖକୁ ଆସିନଥିଲା। ଆ ପାଇଁ ଗୋଟିଏ ବହୁତ ବଡ଼ କାରଣ ହେଉଛି ଭାରତ ପାଖରେ ପ୍ଲସ୍ ପଏଣ୍ଟ ତାର କ'ଣ, ଭାରତ ପାଖରେ ପ୍ଲସ୍ ପଏଣ୍ଟ ହେଉଛି ଯେ ଭାରତର ଯେଉଁ ଯୁବଶକ୍ତି, ଟୋଟାଲ ପପୁଲେସନ୍ ତାର ଯୁବଶକ୍ତି ହେଉଛନ୍ତି 75%, ତାଙ୍କ ବୟସ ହେଉଛି 35 ବର୍ଷରୁ କମ୍। ତେଣୁ ଭାରତ ହେଉଛି ଗୋଟେ ୟଙ୍ଗ ନେସନ, ପୃଥିବୀର ସବୁ ଦେଶର ସବୁ ଲୋକମାନେ ବୁଢା ହେଇ ଚାଲିଥିଲା ବେଳେ ଭାରତ ହେଉଛି ଏକମାତ୍ର ରାଷ୍ଟ୍ର ଯୁବଶକ୍ତି, ତାର ଯୁବଶକ୍ତିର ରାଷ୍ଟ୍ର। 65% ହେଉଛି ଟୋଟାଲ ପପୁଲେସନ୍ର ବୟସ ହେଉଛି 35 ବର୍ଷରୁ କମ୍, ଯୋଉଟାକି ଚାଇନାରେ ନାହିଁ। ଆପଣ ଜାପାନ ଯାଆନ୍ତୁ, ଚାଇନା ଯାଆନ୍ତୁ, ଆମେରିକା ବି ଯାଆନ୍ତୁ, ରାସ୍ତାର ସବୁ ବୁଢା ଲୋକ, ବରିଷ୍ଠ ନାଗରିକ, ବରିଷ୍ଠ ନାଗରିକ, ବରିଷ୍ଠ ନାଗରିକ ଆସେଟ୍, ସେଟା ମୁଁ ମନା କରୁନି, କିନ୍ତୁ ଯୁବଶକ୍ତି, ଯୁବ ଉନ୍ମାଦନା, ଯୁବ ପ୍ରେରଣା, ଯାହାକୁ ନେଇକି ଭବିଷ୍ୟତ ନିର୍ମାଣ କରାଯିବ, ସେଇ ଯୁବଶକ୍ତି ହେଉଛି ଭାରତର ପୁଞ୍ଜି। ତେଣୁ ସମଗ୍ର ବିଶ୍ୱ ଇତିହାସରେ ଏମିତି ଗୋଟେ ସମୟ ଆଜି ଆସିଛି ଭାରତ ପାଖକୁ, ସମଗ୍ର ବିଶ୍ୱର ଟେକ୍ନୋଲୋଜିକାଲ ଭବିଷ୍ୟତ, ସମଗ୍ର ବିଶ୍ୱର ବୈଜ୍ଞାନିକ ଭବିଷ୍ୟତ ଆଜି ଭାରତୀୟ ଯୁବଶକ୍ତି ହାତରେ ଟେକେଇ ଯାଇଛି। ଏଇ ସୁଯୋଗ, ଏ ସମ୍ଭାବନା, ଏ ସମୟ ଭାରତର ଆସି ଅଣ୍ଟିରେ ଆସି ପଡ଼ିଯାଇଛି, ତାକୁ ଆମେ ସଦୁପଯୋଗ କରିକି ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଯେଉଁ ମାର୍ଚ୍ଚ କରି ଚାଲିଛେ, ଆଗକୁ ଆଗକୁ ଆହୁରି ଦେଖିବ ଭାରତକୁ ପ୍ରବଳ ପରାକ୍ରମଶାଳୀ କରି ଗଢ଼ି ତୋଳିବ। ଡକ୍ଟର ପତି, ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତା, ଯେଉଁଟାକି ଆମର ମୂଳ ବିଷୟବସ୍ତୁ, କୋଉ କୋଉ କ୍ଷେତ୍ରରେ ଏସବୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ବହୁଳ ଭାବରେ ହେବାର ଆଶା ରହିଛି ଏବଂ ବର୍ତ୍ତମାନର ସ୍ଥିତି କେମିତି ରହିଛି? ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଛନ୍ତି। ଆମର ପ୍ରକୃତରେ ଅନେକ ଦାର୍ଶନିକ ଆଉ ବୈଜ୍ଞାନିକ ବହୁ ପୁରାତନ କାଳରୁ ମାନବ ଚିନ୍ତନ ଶକ୍ତିକୁ ଯାନ୍ତ୍ରିକ ରୂପ ଦେବା ପାଇଁ ପରିକଳ୍ପନା କରିଆସୁଛନ୍ତି। ସୋ 1950 ଆଲେନ୍ ଟ୍ୟୁରିଙ୍ଗ ଜଣେ ବୈଜ୍ଞାନିକ, ସିଏ ଆକ୍ଚୁଆଲି ଗୋଟେ କ'ଣ କରିଥିଲେ, ଗୋଟେ ଜର୍ନାଲରେ କିଛି ତାଙ୍କର ଆଭିମୁଖ ପ୍ରକାଶ କରିଥିଲେ। ସେଥିରେ ସେ ଦର୍ଶାଇଥିଲେ, କେନ୍ ମେସିନ୍ ଥିଙ୍କ, ମଣିଷ ଭଳିଆ ମେସିନ୍ କିଛି ଭାବିପାରିବ କି, ଯନ୍ତ୍ର ସେଇଭଳିଆ ଚିନ୍ତା କରିପାରିବ କି, ହଁ ଯନ୍ତ୍ର କେମିତି ଚିନ୍ତା କରିବ, ଯନ୍ତ୍ରର ବୁଦ୍ଧିମତା କେମିତି ଆସିବ, ସେଇଠି କଥା ସିଏ ବୈଜ୍ଞାନିକ ସିଏ ଚିନ୍ତା କରିଥିଲେ। ସେ ଗୋଟେ ତାଙ୍କର ସେ ପ୍ରୟୋଗଶାଳା ଯୋଉଟାକୁ ଆମେ ୱାର୍କସପ୍ କହୁଛୁ, ସେ ଗୋଟେ ୱାର୍କସପ୍ କରିଥିଲା, 4 ସପ୍ତାହ ଧରିକି ଗୋଟେ ୱାର୍କସପ୍ କରିଥିଲେ। ସେଦିନ ସେଇ ପ୍ରୟୋଗଶାଳାରେ ଅନେକ ମାନେ ଗବେଷକମାନଙ୍କୁ, ଗବେଷଣା ଯୋଉମାନେ କରୁଛନ୍ତି ସେମାନଙ୍କୁ ସେଠିକୁ ଡାକିଥିଲେ, ଆଉ ଗବେଷଣାର ପଥ ପ୍ରଦର୍ଶନ କରିଥିଲେ, ଆଉ ଭାବିବା ପାଇଁ ସେମାନେ ବାଧ୍ୟ କରିଦେଇଥିଲେ, ସତରେ କ'ଣ ଏକ ଯନ୍ତ୍ର ଦେହରେ ନିହିତ ହୋଇପାରିବ ମଣିଷର ସୃଜନଶୀଳତା। ସେହି ସମୟରେ ସାଧାରଣ ମନୁଷ୍ୟର ମାନେ ଯୋଉ ପ୍ରକାର ମାନେ ଯୋଉ ଜିନିଷ ଅବାସ୍ତବ ତାକୁ ଚିନ୍ତାଧାରା କରିହେବ, ଆଉ ଆଜିର ଯାନ୍ତ୍ରିକ ଯୁଗରେ ବାସ୍ତବତାର ରୂପ ଦେଇହେବ, ଶିକ୍ଷା, ଚିକିତ୍ସା, ସାମରିକ ବାହିନୀ, ମହାକାଶ ବିଜ୍ଞାନ ଆଦି ଅନେକ କ୍ଷେତ୍ରରେ ମଣିଷ ତାର AIର ଉପଯୋଗ କରିପାରିବ। ଯେମିତି ଆମେ ଭାବିବା ବର୍ତ୍ତମାନ ନିକଟ ଭବିଷ୍ୟତରେ ଆମର ଆଗକୁ ଆହୁରି ହେବ, ଆମର ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଚାଳକ ବିହୀନ ଗାଡ଼ି ଷ୍ଟାର୍ଟ କରିଛନ୍ତି। କ'ଣ କରିଛନ୍ତି, ସେଥିରେ ଚାଳକ ରହିବନି ଆଉ ସେ ଗାଡ଼ି ଚାଲିବ। ସେ ସେଇଭଳିଆ ଚିକିତ୍ସକ ବିହୀନ ଚିକିତ୍ସା ଆଦିର ସମ୍ଭବ ହୋଇପାରିଛି ଏଇ AI ଯୋଗୁଁ। ସୋ ମହାକାଶକୁ ପ୍ରେରିତ ମହାକାଶ ଯାନ, ମହାକାଶ ଯାନ ଯୋଉ ଦିଆହେଇଛି ବର୍ତ୍ତମାନ ଯାଇଛି ପହଞ୍ଚି ଆମର ମଙ୍ଗଳ ଗ୍ରହରେ, ସେଥିରେ ସେ ଯାନରେ କେହି ନାହାନ୍ତି, ମହାକାଶ ଯାନ ସେଠି ପହଞ୍ଚିକି
ତାର ବିଭିନ୍ନ ଫଟୋ ଉଠେଇକି ଆମର ପୃଥିବୀ ପୃଷ୍ଠକୁ ପ୍ରେରଣ କରିପାରିଛି। ତ ଏମିତି ଅନେକ ଅଛି ଆମର, ଆପଣ ଦେଖନ୍ତୁ ଆମର ଓଡ଼ିଶା, ଦେଖନ୍ତୁ ଓଡ଼ିଶାରେ ଆମର କୃଷି ମାନେ କୃଷି ବହୁଳ ରାଜ୍ୟ ଏଠି। ଆମର କୃଷିରେ ଆମେ ବିଭିନ୍ନ କୃଷିର ଯନ୍ତ୍ରପାତି ଆମେ ଯେତେ ଯେତେ ପ୍ରକାର ଯନ୍ତ୍ରପାତି ୟୁଜ୍ କରୁଛନ୍ତି, ଆମେ ଧରନ୍ତୁ ମାନେ ଚାଷ କଲା ସମୟରେ ବିହନ ବୁଣିବାଠୁ ଆରମ୍ଭ କରିକି ପାଣି ଦେବା ଆରମ୍ଭ କରିକି ଅମଳ ଆମର ପର୍ଯ୍ୟନ୍ତ ଅମଳ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଆମର ମାନେ ଯନ୍ତ୍ରପାତିର ବ୍ୟବହାର କରାଯାଉଛି, ଆଜ୍ଞା, ଯେଉଁଠିକି ଆମେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ କରିପାରିବା। ତେଣୁ ଆପଣ ଆଉ ଗୋଟେ ଦେଖନ୍ତୁ ଆମର ଓଡ଼ିଶା କଥା, ଦେଖନ୍ତୁ ଓଡ଼ିଶାରେ ବି ଦେଖନ୍ତୁ ରେଷ୍ଟୁରାଣ୍ଟ, ଦେଖନ୍ତୁ ଗୋଟିଏ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ମାନବ ଯନ୍ତ୍ର ରହିଛି, ଯେଉଁଟାକୁ ଆମେ ରବଟ୍ ରୋବର୍ଟ ବୋଲି କହୁଛନ୍ତି। କହୁଛୁ, ସେ ରବଟ୍ ଆସିକି ଆମେ ରେଷ୍ଟୁରାଣ୍ଟ ଗଲେ ଆମକୁ ଖାଦ୍ୟ କ'ଣ ଦିଆଯିବ ତାର ମେନ୍ୟୁ ଦେଉଛି, ଖାଦ୍ୟ ଅର୍ଡ଼ର ନେଇକି ଯାଇକି ଖାଦ୍ୟ ଆଣିକି ଆମ ପାଖରେ ପହଞ୍ଚଉଛି, ଆମେ ଯାହା ଚାହୁଁଛୁ ପୁଣି ଆଉ ଥରେ ତାକୁ ମାଗିଲେ ସେ ପୁଣି ଆଉ ଥରେ ଆମକୁ ଆଣିକି ଦେଉଛି। ଏଇଭଳିଆ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ ଆମର ଭୁବନେଶ୍ୱର, ଦେଖନ୍ତୁ ବର୍ତ୍ତମାନ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିର ବିଭିନ୍ନ କ୍ଷେତ୍ରରେ ଆମର ଟ୍ରାଫିକ୍ କଣ୍ଟ୍ରୋଲ ଠୁ ଷ୍ଟାର୍ଟ କରିକି ଆପଣ ଦେଖନ୍ତୁ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କ'ଣ କରିଛନ୍ତି, ଚାରିଆଡ଼େ ଡ୍ରୋନ୍ର ବ୍ୟବସ୍ଥା କରିଛନ୍ତି, ଉପରେ ଆମର ଆମ ଆକାଶରେ ଡ୍ରୋନ୍ ବୁଲୁଛନ୍ତି, ଯେଉଁମାନେ କି ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର କ୍ରିମିନାଲ କୁହନ୍ତୁ ବିଭିନ୍ନ ପ୍ରକାର ଫଟୋ ଉଠେଇକି ସେ ଯୋଗାଯୋଗ କରିପାରୁଛି ନିକଟ ପୋଲିସ ଷ୍ଟେସନରେ। ତେଣୁ ଆମେ ବିଭିନ୍ନ କ୍ଷେତ୍ରରେ ଆମେ ଏଆଇର ପ୍ରୟୋଗ କରିପାରିବା। ତେଣୁ ମହାକାଶ ବିଜ୍ଞାନଠୁ ନେଇ ଚିକିତ୍ସା ବିଜ୍ଞାନ ବା ଆପଣଙ୍କର କୃଷି, ଅର୍ଥନୀତି, ବାଣିଜ୍ୟ, ଶିକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତାର ପ୍ରୟୋଗ କରିପାରିବା। ଡକ୍ଟର ମିଶ୍ର, ଏଇ ଆପଣ ଭାରତର ଅବଦାନ ସମ୍ପର୍କରେ ସମ୍ୟକ ସୂଚନା ଦେଲେ ଯେ କିଭଳି ଭାବରେ ଭାରତୀୟ ବିଜ୍ଞାନ ପୃଥିବୀର ବିଜ୍ଞାନ ଗବେଷଣାକୁ ବର୍ତ୍ତମାନ ପ୍ରଭାବିତ କରୁଛି, ଏବଂ ସମ୍ପ୍ରତି ଏଇ ଶତାବ୍ଦୀ ହେଲା ଭାରତର ବୈଜ୍ଞାନିକମାନଙ୍କର, ଏବେ ତ ଏଇ ନିକଟରେ ଯେଉଁ ଆମେରିକାର ମଙ୍ଗଳଯାନ ଯେଉଁଟାକି ପହଞ୍ଚିଛି ସେଥିରେ ବି ଜଣେ ଭାରତୀୟ ବୈଜ୍ଞାନିକ ସ୍ୱାତି ସିଏ ଏଥିରେ ସମ୍ପୃକ୍ତ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେବେ ଆମେ ଭାରତରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ କରିବା, ବିଶ୍ୱରେ ତ ଯେମିତି ଡକ୍ଟର ପତି କହିଲେ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତାର କେମିତି ପ୍ରୟୋଗ ହେଇପାରିବ? ବହୁତ ବଢିଆ କଥାଟେ କହିଲେ। ଯନ୍ତ୍ର ଭିତରେ ଗୋଟେ ମନ ଭରିଦେବେ, ଯନ୍ତ୍ର ଭିତରେ ଗୋଟେ ଜ୍ଞାନ ଭରିଦେବେ। ଯନ୍ତ୍ର ଗୁଡିକ କୋଉଥିରେ ତିଆରି? ମ୍ୟାଟରରେ ତିଆରି, ଆଜ୍ଞା, ମାଟେରିଆଲସରେ ତିଆରି, ଆପଣଙ୍କର ଷ୍ଟିଲ କୁହନ୍ତୁ, ଆଲୁମିନିୟମ କୁହନ୍ତୁ, ଟାଇଟାନିୟମ କୁହନ୍ତୁ, ବୋରନ କୁହନ୍ତୁ, ବିଭିନ୍ନ ମେଟାଲ ଆଣ୍ଡ ଫାଇବର ବା ପ୍ଲାଷ୍ଟିକ୍ସରେ ତିଆରି, ଯନ୍ତ୍ର ଗୁଡିକ ତିଆରି, ମାଟେରିଆଲସରେ ତିଆରି, ଆଇଟମର ତ ରେଜିଷ୍ଟାଣ୍ଟ ମାଟେରିଆଲ୍ସ। ଯନ୍ତ୍ର ଭିତରେ ବା ମ୍ୟାଟର ଭିତରେ ଇଲେକ୍ଟ୍ରୋନ ପ୍ରୋଟନ ନ୍ୟୁଟ୍ରୋନ ଅଛି, ଆପଣ ଜାଣିଛନ୍ତି। ସେ ଇଲେକ୍ଟ୍ରୋନ ପ୍ରୋଟନ ନ୍ୟୁଟ୍ରୋନ ଯେ ବସ୍ତୁର ଗଠନରେ ସାହାଯ୍ୟ କରିଥାଏ, ତା ଭିତରେ ଗୋଟେ ମାଇଣ୍ଡ ବା ମନ ଭରିଦେବେ କେମିତି, ବୁଦ୍ଧି ଭରିଦେବେ କେମିତି, ସେଇଟା ହେଲା ପ୍ରକୃତ ସାଇନ୍ସ। ଗୋଟେ ମ୍ୟାଟର ଭିତରେ ଯାହା ନିର୍ଜୀବ ବୋଲି ଆମେ କହି ଚାଲିଛନ୍ତି, ସବୁବେଳେ ମ୍ୟାଟର ହେଉଛି ନିର୍ଜୀବ, ମଣିଷ ହେଉଛି ସଜୀବ, ସଜୀବ ନିର୍ଜୀବ ଦୁଇ ଭାବ କରିଛନ୍ତି। ନିର୍ଜୀବ ବସ୍ତୁ ଭିତରେ ଗୋଟେ ବୁଦ୍ଧି ଭରିଦେବେ, ଗୋଟେ ଜ୍ଞାନ ଭରିଦେବେ, ଗୋଟେ ବିବେକ ଭରିଦେବେ, ଗୋଟେ କାର୍ଯ୍ୟଦକ୍ଷତା ଭରିଦେବେ, ଏଇଟା ହେଉଛି ରିଏଲ ଟେକ୍ନୋଲୋଜି ସାଇନ୍ସ, ଯେଉଁଟା ରିଏଲି ଚ୍ୟାଲେଞ୍ଜ। ଆପଣ ଆଜି ଜାପାନରେ ଯାଆନ୍ତୁ, ଯେକୌଣସି ଦୋକାନକୁ ଯାଆନ୍ତୁ, ଦୋକାନରେ କୌଣସି ଲୋକ ଆପଣ ଜିନିଷପତ୍ର ବିକ୍ରି କରୁନାହିଁ, ସବୁ ଜାଗାରେ ରୋବୋ ରଖାହେଇଛି, ରୋବୋଟ ରଖାହେଇଛି। କିନ୍ତୁ ଏଥିରେ ଗୋଟେ ନେଗେଟିଭ ଆସେ ଗୋଟେ ଆସୁଛି, ନେଗେଟିଭ ଆସେ ହେଉଛି ଯେ ଆପଣ ଆମ ଦେଶ ଭଳି, ଆମ ଦେଶ ଯେଉଁଟା ଆମ ମ୍ୟାନ୍ ପାୱାର ହେଉଛି ଆସେଟ୍, ଚାଇନା ହେଲା ଲାର୍ଜେଷ୍ଟ ପପୁଲେଟେଡ୍, ଆମେ ହେଲା ସେକେଣ୍ଡ ଲାର୍ଜେଷ୍ଟ ପପୁଲେଟେଡ୍, ମଣିଷ ଯେଉଁ କାର୍ଯ୍ୟ କରୁଛି ବର୍ତ୍ତମାନ ସେ ମଣିଷ କାର୍ଯ୍ୟ ଦେଖ କମିଯିବ, କାରଣ ସେ ମଣିଷକୁ ରିପ୍ଲେସ୍ କରିବ ଏଇ ରୋବୋଟ ବା ଆର୍ଟିଫିସିଆଲ ମ୍ୟାନ୍। ଆଉ ଭାରତ ଭଳି ଗୋଟେ ମାନେ ଜନବହୁଳ ରାଷ୍ଟ୍ରରେ ଏଇ ଯୋଉ ମ୍ୟାନ୍ ପାୱାର କଥା, ମ୍ୟାନ୍ ପାୱାର ମଣିଷର ଉପାଦେୟତା କମିଯିବ, ଶ୍ରମିକ ମାନଙ୍କର ଅବଦାନ ବହୁତ ବେଶୀ, ଏବଂ ଅନ୍ୟ କ୍ଷେତ୍ରରେ ଦେଖିବା ଯଦି ଆମେ ଆମର କର୍ମ ନିୟୋଜନ ବା ବିଶେଷ କରି କୃଷି ଏମ୍ପ୍ଲୟମେଣ୍ଟ, ହଁ ବିଶେଷ କରି କୃଷି କ୍ଷେତ୍ରରେ ଆମେ ହାତ ବହୁତ ବେଶୀ, ଆମେ ହାତ ଗୋଡ ଆମ ଯନ୍ତ୍ରପାତି ଯୋଉ ସେଇମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ଆଜିକାଲି ଆପଣ କୃଷି କରିବେ, କୃଷକ ବସିବ ଖାଲି, କୃଷକ ବିଲ ମୁଣ୍ଡରେ ବସିବ ଚେୟାର ପକେଇକି, କୃଷି କରିବ ଯନ୍ତ୍ରପାତି, ହଳ କରିବ ଯନ୍ତ୍ରପାତି, ଧାନ ଉଡେଇବ ଯନ୍ତ୍ରପାତି, ପାଣି ଦେବ ଯନ୍ତ୍ରପାତି, ସବୁ ଜିନିଷ ଗୁଡାକ ଯନ୍ତ୍ରପାତି ମାଧ୍ୟମରେ ଆମେ ଯଦି କଥା କହୁଛେ, ରେକର୍ଡିଂ କରୁଛେ, ଏଇଭଳି ଯନ୍ତ୍ର ଯନ୍ତ୍ର କିଏ ଗୋଟେ ଉଦ୍ଭାବନ କରିଛି ଶବ୍ଦଟାକୁ, ଏଇଟା ଶବ୍ଦ ତରଙ୍ଗ ମାଧ୍ୟମରେ କଥା ହଉଛେ, ଯନ୍ତ୍ରର ଅବଦାନ। ତ ଯନ୍ତ୍ର ଭିତରେ ଗୋଟେ ମାଇଣ୍ଡ, ଯନ୍ତ୍ରର ମାଇଣ୍ଡ ଥିଲା, ବିନା ଚାଳକରେ ଗାଡ଼ି ଚାଲୁଛି ରାସ୍ତାରେ, ବିନା ଚାଳକରେ ଆଜି ଉଡ଼ାଜାହାଜ ଉଡୁଛି, ଉଡ଼ାଜାହାଜ ମଧ୍ୟ ଆକାଶରେ ବିନା ଚାଳକରେ ଉଡ଼ିବା ପ୍ରମାଣିତ ହେଇସାରିଲାଣି, ପାଇଲଟଲେସ୍ ଆଜି ଆମେରିକା ରାସ୍ତାରେ ଡ୍ରାଇଭରଲେସ୍ କାର ଚାଲୁଛି। ମାନେ ମଣିଷର ଯୋଉ ଆବଶ୍ୟକତା ଯୋଉ ଥିଲା ବିଭିନ୍ନ କର୍ମ କରିବା ପାଇଁ, ମଣିଷ ଧୀରେ ଧୀରେ ଅପସରି ଯାଇକି ଦୃଶ୍ୟପଟରୁ ଯନ୍ତ୍ର ସେ କାମଟାକୁ କରୁଛି।
ଯାହାଫଳରେ ମଣିଷ କ'ଣ କରିବ ନା ସେଇ ସମୟଟାକୁ ଆଉ ଗୋଟେ ପଜିଟିଭ କାମରେ, ଆଉ ଗୋଟେ ଉଦ୍ଭାବନରେ, ଆଉ ଗୋଟେ ଆବିଷ୍କାରରେ ବିନିଯୋଗ କରିପାରିବ। ମଣିଷର ମାଇଣ୍ଡ ଯୋଉଟା ଆକ୍ଚୁଆଲ ବ୍ରେନ୍ଟା, ମଣିଷର ବିଦବତ୍ତା ଯୋଉଟା ୱିଜଡମ୍, ଯାହାକୁ ଭଗବାନ ଦେଇଛି, ଭଗବାନଙ୍କୁ ଦେଇଛି ଆମକୁ କହିଛୁ, ମଣିଷର ଯୋଉ ୱିଜଡମ୍ଟାକୁ ସେ ଆଉ ଗୋଟିଏ କାମରେ ବିନିଯୋଗ କରିପାରିବ। ଏଇ ସମୟଟାକୁ ସେ ଯନ୍ତ୍ରପାତିକି ଦେଇଦେବ। ଘରର ରୋଷେଇବାସ, ଆପଣ ଅତିଥି ଗଲେ ଆମେ କ'ଣ କରୁଛୁ, ଆମେ ପାଣି ଗ୍ଲାସଟା ଧରି ଆସିପାରୁଛୁ, ସେ କାମଟା ରୋବୋଟ୍ କରୁଛି, ଆଜି କରୁଛି। ଆପଣଙ୍କ ଚର୍ଚ୍ଚା କରିବା, ଆପଣଙ୍କୁ ନମସ୍କାର କରି ଘରକୁ ସ୍ୱାଗତ କରିବା, ଆପଣଙ୍କୁ ବିଦାୟ କରିବା, ସେ କାମଟିକ ଘରର ଲୋକ କରିବେନି, ଯନ୍ତ୍ର କରୁଛି। ତ ଏଇ ଷ୍ଟେଜରେ ଆସିଗଲା ମଣିଷମାନେ, ସେଇ ସମୟଟା ତାହେଲେ କ'ଣ କରିବେ, ମଣିଷମାନେ ଆଉ ଗୋଟେ ଅପର ଲେଭେଲ କାମ କରିବେ, ଆଉ ଗୋଟେ କିଛି ନୂଆ ଚିନ୍ତାଧାରା, ନୂଆ ଭାବନା, ନୂଆ ଉଦ୍ଦୀପନା, ନୂଆ ଆବିଷ୍କାର, ନୂଆ ଉଦ୍ଭାବନ ସେଇ ସମୟରେ କରିବେ। ଏଇ କାମ ଗୁଡ଼ିକୁ ତାକୁ ଦେଇଦେବେ ଏ କରିବାକୁ। ଆମ ଘରର ଗୃହିଣୀ ରୋଷେଇ କରୁଛି, ଆପଣ ଘର ଗୃହିଣୀ ରୋଷେଇ ଦରକାର ନାହିଁ, ଯନ୍ତ୍ର ରୋଷେଇ କରିବ, ଯନ୍ତ୍ର ପରିବେଷଣ କରିବ, ଯନ୍ତ୍ର ବାସନ ମାଜିବ, ଯନ୍ତ୍ର ଅତିଥିମାନଙ୍କୁ ଅତିଥି ଆଣିବ, ତାହେଲେ ମଣିଷ କ'ଣ କରିବ, ମଣିଷ ଏ କାମ ଗୁଡ଼ା କରିଚାଲିଥିଲା, ଯୁଗ ଯୁଗ ଧରିକି ମଣିଷ ଏ କାମ କରୁଥିଲା, ଆଜି ଯଦି ମଣିଷକୁ ସେ କାମରେ ହଟେଇ ଦେବେ ତାହେଲେ ମଣିଷ କ'ଣ କରିବ, ଏଇଟା ପ୍ରଶ୍ନ। ସେ ପ୍ରଶ୍ନ ଉତ୍ତର ହେଉଛି ମଣିଷ ଆଉ ଗୋଟିଏ ସ୍ତରକୁ ଯିବ, ତାର ବ୍ରେନ୍ର ଲେଭେଲଟା ଆଉ ଗୋଟେ ସ୍ତରକୁ ଚାଲିଗଲେ, ସୁପର ୱିଜଡମ୍ ଗଲେ ସେ ଆଉ ଗୋଟେ ନୂଆ ଚିନ୍ତା, ନୂଆ ଭାବନା, ନୂଆ ଉଦ୍ଭାବନା, ଆଉ କ'ଣ ଗୋଟେ ଆବିଷ୍କାର କରିବ। ସେ କଥା ହେଇପାରେ ସାର ଯୋଉଟା କହିଲେ, ଡକ୍ଟର ପତିଯୋଟା କହିଲେ, ଆଜି ନାସାରେ ଯୋଉ ଆଜି ରୋଭର ପହଞ୍ଚିଛି ସେ ସବୁ ଫଟୋ ପଠାଉଛି, ଏ କେମିତି ସମ୍ଭବ ହେବ, ସେ ମଣିଷ ନାହିଁ, ବିନା ମଣିଷରେ ଏତେ କାମ କେମିତି ହେଇପାରୁଛି। ଆମେରିକାର କୌଣସି ରାସ୍ତାରେ, ଆମ ଟ୍ରାଫିକ ଭୁବନେଶ୍ୱର ଟ୍ରାଫିକ ଲୋକଟି ଚାକିରି କରି ଠିଆ ହେଇଛି, ଆମେରିକାର କୋଉ ରାସ୍ତାରେ ଲୋକ ନାହିଁ, ନୋ ଚାକିରି, ରାସ୍ତାରେ ମଣିଷ ହିଁ ନାହାନ୍ତି, କିନ୍ତୁ ସବୁ ଲୋକ ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଚାଲିଛନ୍ତି, କେମିତି ଚାଲିଛନ୍ତି, ସେଠି ତ ଆକ୍ସିଡେଣ୍ଟ ହଉନି, ସେଠି ତ ଟ୍ରାଫିକ ମାନେ ହାତ ଦେଖୁନି, ଆମ ରାସ୍ତାରେ ସବୁ ସେଠି ଟ୍ରାଫିକ ମଣିଷ ନାହିଁ, ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ଚାକିରି ନାହିଁ, କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ରାସ୍ତାରେ ଚାଲିଛନ୍ତି। ତ ଗୋଟେ ଡିସିପ୍ଲିନ, ଗୋଟେ ଅର୍ଡର ତାକୁ ଆଣୁଛି କି ଇଜ୍ ଇଣ୍ଟେଲିଜେନ୍ସ। ଆକ୍ଚୁଆଲି ଗୋଟେ ରାସ୍ତାଘାଟରେ, ଆପଣ ଟ୍ରାନ୍ସପୋର୍ଟ କ୍ଷେତ୍ରରେ କୁହନ୍ତୁ, ପରିବହନ କ୍ଷେତ୍ରରେ କୁହନ୍ତୁ, ସାଇନ୍ସ କ୍ଷେତ୍ରରେ କୁହନ୍ତୁ, ଟେକ୍ନୋଲୋଜି, ଆମର ଦୈନନ୍ଦିନ ଜୀବନ ପର୍ଯ୍ୟାୟରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭୟଙ୍କର ଭାବେ ଆମ ଭିତରକୁ ପ୍ରବେଶ କରି ଆସିଲାଣି। କିନ୍ତୁ ଆପଣଙ୍କର ଯୋଉ ପ୍ରଶ୍ନ ଯେ ମଣିଷ କ'ଣ କରିବ, କାରଣ ମଣିଷ ଘର ଓଳଉଥିଲା, ମଣିଷ ବାସନ ମାଜୁଥିଲା, ମଣିଷ ଅତିଥି ପାଛୁଟି କରୁଥିଲା, ମଣିଷ ରୋଷେଇ ସେ କାମ, ମଣିଷ ଆଉ ଗୋଟେ ସ୍ତରକୁ ଯିବ, ସୁପର ୱିଜଡମ୍ ସ୍ତରକୁ ମଣିଷ ଗଲେ ସେ ଆଉ ଗୋଟେ କଥା ଭାବିବ, ଆଉ ଗୋଟେ କଥା ଚିନ୍ତା କରିବ, ବିଶ୍ୱକୁ ଆଉ ଗୋଟେ ସ୍ତରକୁ ନେଇଯିବା ପାଇଁ ତା ବ୍ରେନ୍ଟା କାମ କରିବ। ତ ସୁପର ୱିଜଡମ୍ ବା ସୁପର ଇଣ୍ଟେଲିଜେନ୍ସ, ଆପଣ ଇଣ୍ଟେଲିଜେନ୍ସରୁ ସୁପର ପରେ ସୁପ୍ରା ଉଚ୍ଚତର, ଆଉ ଗୋଟେ ସୁପର ପୁଣି ସୁପ୍ରା ଏସିୟୁପିଆରେ ସୁପ୍ରା ଇଣ୍ଟେଲିଜେନ୍ସର ମଣିଷ ଯିବ, ମଣିଷ ଭଗବାନ ଅଛି, ମଣିଷ କୋଉଠି ପହଞ୍ଚିବ, ମଣିଷ ୱିଲ୍ ବି ଗଡ୍, ମଣିଷ ଯେତେବେଳେ ଭଗବାନ ସ୍ତରକୁ ତାକୁ ସୁପ୍ରା ଇଣ୍ଟେଲିଜେନ୍ସ, ସେଟା ହେଲା ଭଗବାନଙ୍କର, ଯାହା ଚାହିଁଲେ ତାହା କରିଦେଇପାରିବେ, ସେଇ ସ୍ତରକୁ ମଣିଷ ଯିବାକୁ ଚାହୁଁଛି। ଆଉ ଭଗବାନ ଖୁସି ହେବେ, ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦିବ୍ୟ ଜ୍ଞାନ ହେଉଛି ସୁପ୍ରା ଇଣ୍ଟେଲିଜେନ୍ସ, ମାନବୀୟ ସ୍ତର, ଅତି ମାନବୀୟ ସ୍ତର ହେଉଛି ଇଂରାଜୀରେ ସୁପ୍ରା ଇଣ୍ଟେଲିଜେନ୍ସ, ଯେଉଁଟା ଭଗବାନ ମାନଙ୍କର ପହଞ୍ଚି ଯିବ ମଣିଷ ମଣିଷ। ତେବେ ଏଇ ଯୋଉ ଆମେ ଆଲୋଚନା କରୁଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତାର, ଗୋଟିଏ କଥା ତ ଗୋଟିଏ ପ୍ରସଙ୍ଗ ତ ଆପଣ ଯେମିତି ଉତ୍ଥାପନ କଲେ ଡକ୍ଟର ମିଶ୍ର, କି ଲୋକମାନେ ସେମାନଙ୍କର କର୍ମ ନିୟୋଜନ ଏଇଟା ବି ପ୍ରଭାବିତ ହେଇପାରେ, ଆଉ ସେମାନେ କ'ଣ କରିବେ, ଆଉ ଗୋଟେ ସ୍ତରକୁ ଯିବେ, କିନ୍ତୁ ଗୋଟେ ଜନବହୁଳ ରାଷ୍ଟ୍ରରେ ମାନେ ଯୋଉଠି ଶ୍ରମ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ଶ୍ରମିକମାନେ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିଥାନ୍ତି, ସେଇଠି ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦାୟିତ୍ୱ ଏତେ ବଢ଼ିଯିବ ତେବେ ସେମାନେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ କ୍ଷତି ବୋଲି କହିପାରିବା। ତେବେ ଆଉ କ'ଣ ସବୁ, ଆଉ କେମିତି ପ୍ରଭାବିତ ହେବ ଆମର ଜନଜୀବନ, ଡକ୍ଟର ପ୍ରତି ଆପଣ ଟିକେ ଆଲୋକପାତ କରିବେ କି? ବହୁତ ବଢ଼ିଆ, ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଛନ୍ତି। ପ୍ରକୃତରେ ଆମର ଏଇ ଆମେ ଯଦି ଦେଖିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଲୋକଙ୍କର ରୋଜଗାର କମିଯିବ। ଆମେ ଯଦି ଅନ୍ୟ କ୍ଷେତ୍ରରେ ଭାବିବା, ଆମର ଉଦ୍ୟୋଗ କ୍ଷେତ୍ରରେ ଯେଉଁଟା ବିଜନେସ ଯେଉଁମାନେ କରୁଛନ୍ତି, ରୋଜଗାର କେମିତି କମିଯିବ ନା, କାରଣ ମେସିନ୍ ଅଧିକ କାମ କରିବ। ବର୍ତ୍ତମାନ ମେସିନ୍ ଅଧିକ କାମ କରେ, ଲୋକ ଯେଉଁ ଲୋକମାନେ ଦୈନନ୍ଦିନ ରୋଜଗାର କରୁଛନ୍ତି ସେମାନଙ୍କର, ସେମାନେ ସେହି ରୋଜଗାର କରିବା ପାଇଁ ଆଉ ତାମାନେ ଲେବର ଯେଉଁମାନେ ଲେବର ଷ୍ଟେସନର କାମ ସେମାନଙ୍କର ଆଉ ଦରକାର ହେବନି। ଆର୍ଥିକ କ୍ଷେତ୍ର କଥା ଭାବନ୍ତୁ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦରକାର, ମାନେ ତାକୁ ୟୁଜ୍ କରିକି କମ୍ପାନୀରେ ଅଧିକରୁ ଅଧିକ ମାନେ କିଛି କମ୍ପାନୀ ତାକୁ ୟୁଜ୍ କରିକି ଲାଭବାନ ହେଉଛନ୍ତି, କିନ୍ତୁ କିଛି କମ୍ପାନୀ ତାକୁ ୟୁଜ୍ କରିକି କ୍ଷତି ବି ସହୁଛନ୍ତି। କେମିତି ନା, ଆମର ଦେଖନ୍ତୁ ବର୍ତ୍ତମାନ ଯେଉଁଟାରେ ଯେଉଁମାନେ ହାଇ ଇନ୍ଭେଷ୍ଟମେଣ୍ଟ କରିଦେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି, ସେମାନଙ୍କୁ ବେଳେବେଳେ କ'ଣ କରୁଛନ୍ତି, ସେମାନେ କ୍ଷତି ସହୁଛନ୍ତି। ତ ଆମେ ଯଦି ସାମାଜିକ କ୍ଷେତ୍ରରେ ଚିନ୍ତା କରିବା, କିଛି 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 ବିଷୟରେ ନୈତିକତା, ମୂଲ୍ୟବୋଧ ଏସବୁ ମେସିନ୍ ଦ୍ୱାରା ସମ୍ଭବ ହେଇପାରିବନି। ତେଣୁ ବେଳେବେଳେ ଅସୁବିଧାରେ ପଡ଼ିଥିବା ଲୋକମାନେ ମଧ୍ୟ ମେସିନ୍ କାଲକୁଲେସନ ଅନୁସାରେ କ୍ଷତିଗ୍ରସ୍ତ ହେଉଛନ୍ତି। ଉଦାହରଣ ସ୍ୱରୂପ ବର୍ତ୍ତମାନ ଭାବନ୍ତୁ, ଆମର ବିପିଏଲ୍ କାର୍ଡ଼ ବର୍ତ୍ତମାନ ସରକାର ଦେଉଛନ୍ତି। ଦେଖନ୍ତୁ, ଗୋଟିଏ ଜଣେ ବ୍ୟକ୍ତି, ବହୁତ ଗରିବ ବ୍ୟକ୍ତି, ଯେତେବେଳେ ସେ ବିପିଏଲ୍ କାର୍ଡ଼ର ତାର ଏଣ୍ଟ୍ରି କରୁଛି, ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଡାଟା ଏଣ୍ଟ୍ରି କରୁଛି, ବେଳେବେଳେ ଭୁଲ ଡାଟା ବି ଏଣ୍ଟ୍ରି ହେଇଯାଉଛି। ସୋ ଭୁଲ ଡାଟା ଏଣ୍ଟ୍ରି ହେଇଗଲେ କ'ଣ ହେଉଛି, ଆମର
ସରକାରଙ୍କର ଯେଉଁ ସୁବିଧା ମିଳୁଥିବା କଥା ସେଇ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନି। ତ ବେଳେବେଳେ କ'ଣ ହେଉଛି ଆମର ଡିସିସନ୍ ମେକିଂ କଥା ଯଦି ଆମେ ଭାବିବା, ଆମେ ଚିନ୍ତା କ'ଣ ଚିନ୍ତା କରିବା, ବେଳେବେଳେ କୌଣସି ମାନେ କୌଣସି ନିର୍ଣ୍ଣୟ ନେବା ସମୟରେ ବିଭିନ୍ନ ଦିଗରୁ ଚିନ୍ତା କରିବା ଉଚିତ, ସାମାଜିକ, ଆର୍ଥିକ, ଧାର୍ମିକ, ନୈତିକ, ଏ ସମସ୍ତ ଦିଗରୁ ଚିନ୍ତା କରିବା ଉଚିତ ଆମେ। କିନ୍ତୁ ମେସିନ୍ ଏସବୁ ସବୁ ଦିଗରୁ ଚିନ୍ତା କରିପାରିବନି କେବେ ବି, ତାକୁ ଯାହା ଆମେ ଇନଷ୍ଟ୍ରକ୍ସନ୍ ଦେବା ସେ ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ କାମ କରିବ। ତେଣୁ ତାହା ଆମ ଇନଷ୍ଟ୍ରକ୍ସନ୍ଟା ସମ୍ପୂର୍ଣ୍ଣ ଠିକ୍ ହେଇଥିବା ଦରକାର, ଆଉ ଆମ ଇନଷ୍ଟ୍ରକ୍ସନ୍ ଅନୁସାରେ ସେ କାମ କରିବ। କିନ୍ତୁ ଆମେ ମଣିଷ ଯେଉଁ ଜିନିଷ ଭାବୁଛି, ମନେକର ଯେଉଁ ଆର୍ଥିକ ଦୃଷ୍ଟିରୁ କି ଧାର୍ମିକ ଦୃଷ୍ଟିରୁ କି ବିଭିନ୍ନ ଏଙ୍ଗେଲରୁ ଯେଉଁ ଭାବୁଛି, ସେ ଏଙ୍ଗେଲ ଭାବିବା ଜିନିଷଟା ମେସିନ୍ ସାଙ୍ଗେ ସାଙ୍ଗେ କରିପାରିବନି। ଯେଉଁଟାକି ଆମେ ମେସିନ୍କୁ ଯାହା ଆମେ ଇନଷ୍ଟ୍ରକ୍ସନ୍ ଦେବା ସେଇ ଶତ ପ୍ରତିଶତ ଇନଷ୍ଟ୍ରକ୍ସନ୍ ଅନୁସାରେ ସେ କାମ କରିବ। ଆମର ଦେଖନ୍ତୁ ଯେହେତୁ AI ବେଳେବେଳେ କମ୍ପ୍ୟୁଟେସନ୍ ମାନେ ବେଳେବେଳେ କ'ଣ ହେଉଛି ବିଭିନ୍ନ ପ୍ରକାର କମ୍ପ୍ୟୁଟେସନ୍ ଦ୍ୱାରା ପରିଚାଳିତ ହେଉଛି, ତେଣୁ ମଣିଷର ପ୍ରାକୃତିକ ଚିନ୍ତା ଚିନ୍ତନ ଶୈଳୀ, ଭାବତ୍ମାତ୍ମକ ରୁଚି ଆଉ ନେଚୁରାଲ କ୍ରିଏଟିଭିଟି ସମସ୍ତ କ୍ଷେତ୍ରରେ ଏ ପ୍ରକାଶ ହେଇପାରୁନି। ତେଣୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କିଛି ମଣିଷର ପ୍ରକୃତ ଜ୍ଞାନକୁ ଆଉ ଟିକେ ଆଗକୁ, ଯେଉଁ ଆମର ଡକ୍ଟର ମିଶ୍ର କହିଲେ ଯେ ମଣିଷକୁ ଯେତେବେଳେ ମଣିଷ ଯନ୍ତ୍ର ଦ୍ୱାରା ପରିଚାଳିତ ହେଉଛି ସେତେବେଳେ ମଣିଷ କ'ଣ ହେଉଛି ଚୁପ୍ ରହିଯାଉଛି, ସିଏ ସେହି ସମୟରେ ଯନ୍ତ୍ର କାମ କରୁଛି। କିନ୍ତୁ ମଣିଷ କ'ଣ କରିବ ନା ଆହୁରି ଆଗକୁ ତା ଥିଙ୍କିଂ ପାୱାରଟା ଆହୁରି ବଢ଼େଇବ, ଯେଉଁଟାକି ଡକ୍ଟର ମିଶ୍ର କହିଲେ ବହୁତ ବଢ଼ିଆ କଥା କହିଲେ। ସେ ମଣିଷ ଯଦି ସେହି ସମୟରେ ତାର ଭାବନା ଶୈଳୀଟାକୁ ଆହୁରି ବଢ଼େଇଦେବ ତାହେଲେ ସେଇ ଯନ୍ତ୍ର ଯେଉଁ ଆଗକୁ ଯେଉଁ ଯନ୍ତ୍ର ଆସିବ ସେ ଯନ୍ତ୍ରରେ ଅଧିକା ଚିନ୍ତାଶୀଳ ମାନେ ଆମର ବୁଦ୍ଧିମତା ଯନ୍ତ୍ର ଆଗକୁ ଆସିପାରେ। ଏଇ ସମ୍ପର୍କରେ ଆଉ ଟିକେ ଆଲୋକପାତ କରିବେ କି ଡକ୍ଟର ମିଶ୍ର? କାରଣ ଯେଉଁ ଅତିମାନବୀୟ ସ୍ତରର କଥା କହୁଥିଲେ, କାରଣ ମଣିଷ ଚିନ୍ତା କରିବା ଦରକାର ସେଇ ଆଗକୁ ଯେ ଯନ୍ତ୍ରକୁ କେମିତି ସେ ଭାବିବାର ମାନେ ଯେଉଁ କ୍ରିଏଟିଭିଟିଟା ବା ଯୋଉ ସୃଜନାତ୍ମକ ଯୋଉ ଭାବନାଟା, ବହୁତ କଥାଟେ ମୁଁ ଉପରେ କହିବି, ବହୁତ ଭାବନାଟା ସେ ଦେଇପାରିବ। ବଢ଼ିଆ କଥା ଆଜ୍ଞା। ଆମେ ମଣିଷ ବିଭିନ୍ନ ହାଡ଼ ଗୋଡ଼ ରକ୍ତ ମାଂସର ଶରୀର, ତ ଆମେ ଖାଲି ଗୋଟେ ମ୍ୟାଟର ନୁହେଁ, ମଣିଷ ଗୋଟେ ବସ୍ତୁ ନୁହେଁ, ଆମେ ବସ୍ତୁ, ଆମ ଭିତରେ ମ୍ୟାଟର ଭରି ରହିଛି, କିନ୍ତୁ ଆମେ ଖାଲି ଗୋଟିଏ ବସ୍ତୁ ନୁହେଁ। କିନ୍ତୁ ଯନ୍ତ୍ର ମାନବଟା ଖାଲି ଯନ୍ତ୍ର, ଖାଲି ଯନ୍ତ୍ର, ମ୍ୟାଟର, ଇଟ୍ ଇଜ୍ ଏ ମ୍ୟାଟର। ଆମ ଭିତରେ ମ୍ୟାଟର ପ୍ଲସ୍ ମାଇଣ୍ଡ, ବିବେକ, ଚିନ୍ତା, ହସ, କାନ୍ଦ, ସୁଖ, ଏଇ ଯୋଉ ଗୁଣ ଗୁଡାକ ପ୍ଲସ୍ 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 ମଣିଷ ଦେହରେ ଭରି ରହିଛି। ତ ଆମେ ଗୋଟେ ଯନ୍ତ୍ର ମାନବ, ପ୍ରଥମ ହେଲା ଆମେ ଗୋଟେ ଯନ୍ତ୍ର ମାନବ ବା ଆପଣ ମଣିଷ, ରକ୍ତ ମାଂସ ହାଡ଼ ଗୋଡ଼ ଖାଲି ଆମ ଭିତରେ ନାହିଁ, ଆମ ଭିତରେ ଆଉ ଗୋଟିଏ ଜିନିଷ ଭଗବାନ ବି ଦେଇଛି, ଚିନ୍ତା କରିବା ଶକ୍ତି, ଖାନ୍ଦିବା ଶକ୍ତି, ହସିବା ଶକ୍ତି, ଭଲ ପାଇବା ଶକ୍ତି, ପ୍ରେମ କରିବା ଶକ୍ତି, ଇମୋସନ, ବିବେକ, ଚିନ୍ତା, ଚେତନା, ଏଇ ଚେତନା ଯୋଉ ଫ୍ୟାକ୍ଟରଟା ଯନ୍ତ୍ର ଭିତରେ ନାହିଁ। ତେଣୁ ନେକ୍ସଟ ଚ୍ୟାଲେଞ୍ଜ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୈଜ୍ଞାନିକ ମାନଙ୍କର ନେକ୍ସଟ ଚ୍ୟାଲେଞ୍ଜ ହେଉଛି ସେ ଯେଉଁ ଯନ୍ତ୍ର ମାନବ ମଣିଷ ସୃଷ୍ଟି କଲା ସବୁ କାମ କରିବା ପାଇଁ, ତା ଭିତରେ ହସ, କାନ୍ଦ, ଲୋହ, ଲୋହୁ, ପ୍ରାଣ, ଚେତନା, ମାନସିକତା, ଭଲ ପାଇବା, ପ୍ରେମ, ତା ଭିତରେ ଭରିଦେଲେ ସେ ଗୋଟେ ଟୋଟାଲ ମଣିଷ ହେଇଯିବ। ଏଇଟା ହେଉଛି ନେକ୍ସଟ ଚ୍ୟାଲେଞ୍ଜ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗବେଷଣାକୁ ସେଇ ସ୍ତରକୁ ନେବାକୁ ପଡ଼ିବ। ସେ ଆଉ ଯନ୍ତ୍ର ହେଇକରି ତାକୁ ଯନ୍ତ୍ର ମାନବ କହିବେନି, ସେ ଗୋଟେ ମଣିଷ, ଗୋଟେ ରିପ୍ଲେସମେଣ୍ଟ ଅଫ୍ ଏ ମ୍ୟାନ୍, ସେ ବି ହସିବ, ସେ ବି କାନ୍ଦିବ, ସେ ବି ଇମୋସନ ଥିବ। ଏହି କଥାଟାକୁ ବର୍ତ୍ତମାନ ବୈଜ୍ଞାନିକମାନଙ୍କ ପାଇଁ ଚ୍ୟାଲେଞ୍ଜ, ସେହି ମଣିଷ ଭିତରେ ଏଇ ଗୁଣ ଗୁଡ଼ାକ ଭରି ଦିଆଯାଉ, ତାହେଲେ ମ୍ୟାଟର, ଆମେ ବି ମ୍ୟାଟର, ଆମ ଭିତରେ ସେ ଗୁଣ ଅଛି, ଯନ୍ତ୍ର ମାନବ ବି ଗୋଟେ ମ୍ୟାଟର, ତା ଭିତରେ ଗୁଣଟା ନାହିଁ, ତା ଭିତରେ ବୁଦ୍ଧି ଅଛି କିନ୍ତୁ କୃତ୍ରିମ ବୁଦ୍ଧି, ତ ତା ଭିତରେ ଗୋଟେ ପ୍ରାକୃତିକ ବୁଦ୍ଧି ପ୍ଲସ୍ ଚିନ୍ତା, ଚେତନା, ସ୍ନେହ, ଭଲ ପାଇବା, ମମତା, ଏଗୁଡ଼ାକ ଗୁଣ ଯଦି ଭରି ଦିଆଯିବ ସେ ଗୋଟେ କମ୍ପ୍ଲିଟ୍ ମ୍ୟାନ୍ ହେଇକି ଆମର ରିପ୍ଲେସମେଣ୍ଟ ହେଇପାରିବ। ସେଇଟା ଆମର ଏବେ ରିପ୍ଲେସମେଣ୍ଟ ନୁହେଁ, ଆଡିସନାଲ, ଆଡିସନାଲ ଟୁ ମ୍ୟାନ୍, କିନ୍ତୁ ରିପ୍ଲେସମେଣ୍ଟ ଟୁ ମ୍ୟାନ୍ ଯେତେବେଳେ ହେଇଯିବ ସେତେବେଳେ ମଣିଷମାନଙ୍କର ଆବଶ୍ୟକତା ପଡ଼ିବନି। ଭଗବାନ ଆମକୁ ସୃଷ୍ଟି କଲେ, ଆମେ ଗୋଟେ ମଣିଷ ସୃଷ୍ଟି କଲେ ଯନ୍ତ୍ର ମାଧ୍ୟମରେ, ତା ଭିତରେ ଏଇ ଗୁଣ ଗୁଡ଼ାକ ଆମେ ବି ଭରିଦେଲେ, ଏଇଟା ହେଉଛି ନେକ୍ସଟ ଚ୍ୟାଲେଞ୍ଜ, ଫ୍ୟୁଚର ଅଫ୍ ଇନଫର୍ମେସନ୍ ଟେକ୍ନୋଲୋଜି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତେବେ ଆଗାମୀ ଦିନରେ ଏଇ ସବୁ ଚିନ୍ତା, ଚେତନା ବା ଭାବିବାର ଶକ୍ତିକୁ ଯଦି ଆମେ ଏଇ ଯନ୍ତ୍ର ମାନବ ଭିତରେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୋଉ ଯନ୍ତ୍ର ଗୁଡ଼ିକ ରହିଛି ସେ ଭିତରେ ଯଦି ଆମେ ଦେଇପାରିବା ତେବେ ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ, କାରଣ ଆମେ ବି ଗୋଟେ ମ୍ୟାଟର ନା, ଆମ ଭିତରେ ବିଭିନ୍ନ ଏଲିମେଣ୍ଟସ ଅଛନ୍ତି, ବିଭିନ୍ନ ଏଲିମେଣ୍ଟସର ମନୁଷ୍ୟ ଗୁଡ଼ା ଆମ ଭିତରେ ଯଦି ଭରି ଦିଆଗଲା, ଭଗବାନ ଯଦି ଭରି ପାରିଲେ ସ୍ନେହ, ମମତା, ଆଦର, ହସିବା, କାନ୍ଦିବା, ସେ ବି ଗୋଟେ ମ୍ୟାଟର, ସେ ଗୋଟେ ମ୍ୟାଟେରିଆଲ କି ଯନ୍ତ୍ର ମାନବଟି, ତା ଭିତରେ ମଧ୍ୟ ଆମେ ଏଇ ଗୁଣ ଯଦି ଭରି ଦେଇପାରିବା ଯୋଉଟାକି ସମ୍ଭବ ପରବର୍ତ୍ତ, ଯୋଉଟାକି ବିଜ୍ଞାନ ଦୃଷ୍ଟିକୋଣରୁ ସମ୍ଭବ ପର, ଯୋଉଟାକି ନେକ୍ସଟ ଚ୍ୟାଲେଞ୍ଜ ଫର ଦି ସାଇଣ୍ଟିଷ୍ଟ। ସେଇଟା ଯଦି ସମ୍ଭବ ହୁଏ ତାହେଲେ
ଆମେ ଏଇ ଯୋଉ ଅତିମାନବୀୟ କଥା ସ୍ତରକୁ ଯାଇପାରିବା ଏବଂ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଠିକ ଗୋଟେ ମଣିଷ ଭଳିଆ ଗୋଟେ ମଣିଷର ଚିନ୍ତା ଚେତନାକୁ ନେଇ କାମ କରିପାରିବ। ତେବେ ଡକ୍ଟର ପତି ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ଯଦି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତାର ପ୍ରୟୋଗକୁ ଦେଖିବା, ଆପଣ ତ ଅନେକ ଗୁଡ଼େ କ୍ଷେତ୍ରକୁ ଏଇଟା ପ୍ରଭାବିତ କେମିତି କରୁଛି କହିଲେ, ତେବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ଦୁଇଟା କ୍ଷେତ୍ରରେ ଏହାର ପ୍ରୟୋଗ ବହୁଳ ଭାବରେ ବର୍ତ୍ତମାନ ଆରମ୍ଭ ହେଇଗଲା। ମାଷ୍ଟର ଆଉ ପାଠ ପଢ଼ିବେନି, କ୍ଲାସରୁମରେ ମାଷ୍ଟର ଆଉ ପାଠ ପଢ଼ିବେନି। ଦେଖନ୍ତୁ ବର୍ତ୍ତମାନ ଆମର ଯନ୍ତ୍ରମାନବ ପାଠ ପଢ଼ିବ, ଯନ୍ତ୍ର ପାଠ ପଢ଼ିବ, ମାଷ୍ଟର କିଛିର ଆବଶ୍ୟକତା ପଡ଼ିବ, ଯୋଉଠି ମଣିଷ ଦରକାର ସେଠି ମଣିଷ ଦରକାର ନାହିଁ, ଏବଂ ଏଥିରେ ଆମ ଗୁଣାତ୍ମକ ନିଶ୍ଚିତ ବଢିବ, ମାନେ ମାନ ବଢିବ। ଆମେ ଗୋଟେ ଗ୍ଲୋବାଲ ନେଟୱାର୍କ ଆମେ ପହଞ୍ଚି ପାରିବା। ଆଜ୍ଞା, ଆପଣ ଏଇଠି ପଢ଼େଇବେ ସମଗ୍ର ବିଶ୍ୱାସୀ କୋଟି କୋଟି ମଣିଷ ଆପଣଙ୍କ ପାଠ ପଢା ଶୁଣିବେ ଦେଖିବେ। ଏବଂ ଦେଖନ୍ତୁ ନିକଟରେ ଯୋଉ ଆମର କୋଭିଡ ହେଲା, କୋଭିଡ ପ୍ରୋବ୍ଲେମ ଯୋଉ ଷ୍ଟାର୍ଟ ହେଲା, ଲକଡାଉନ ହେଲା, ପିଲାମାନେ ହଠାତ୍ ଗୋଟେ ଦିନ ଷ୍ଟାର୍ଟ ହେଇଗଲା, ଚାରିଆଡେ ବନ୍ଦ ବାନ୍ଦ ହେଲା, ପିଲାମାନଙ୍କୁ କହିଦିଆ ହେଲା ସ୍କୁଲ କଲେଜ କେହି ଗଲେନି, ରାସ୍ତାଘାଟରେ କେହି ଚାଲିଲେନି, ତ ସେଟା ଗୋଟେ ମାନେ ଗୋଟେ ମାନେ ଚ୍ୟାଲେଞ୍ଜ ହେଇଗଲା। ଦେଖନ୍ତୁ ସେ ଆମର ଶିକ୍ଷା କ୍ଷେତ୍ରରେ ସବୁ ଶିକ୍ଷକ ଶିକ୍ଷକ ଯୋଉମାନେ ଶିକ୍ଷକ ଶିକ୍ଷୟତ୍ରୀ ମାନେ କଣ କଲେ, ହଠାତ୍ ଟେକ୍ନୋଲୋଜି ଆଡକୁ ପଳେଇଗଲେ। ଟେକ୍ନୋଲୋଜି ଦେଖନ୍ତୁ ପିଲାମାନେ ତାଙ୍କର ମୋବାଇଲରେ କି କମ୍ପ୍ୟୁଟରରେ ଲ୍ୟାପଟପ୍ରେ ବସିକି ପାଠ ପଢ଼ିଲେ, ତାଙ୍କୁ ଦୂରରେ ରହିକି ଟିଚର ପଢ଼େଇଲେ, ତାପରେ ସେମାନେ ତାଙ୍କର ଆମର ଆଉ ଗୋଟେ ଯୋଉଟା କି ଆମର ଅସୁବିଧାରେ ସମ୍ମୁଖୀନ ହେଇଥିଲେ, ପିଲାମାନେ ପ୍ରାକ୍ଟିକାଲ କାମ କରିପାରୁନଥିଲେ। ପିଲାମାନେ ଯୋଉ ଆକ୍ଚୁଆଲି ସ୍କୁଲକୁ ଗଲେ କି କଲେଜକୁ ଗଲେ, କଲେଜ ସ୍କୁଲରେ ଯୋଉ ତାଙ୍କର ମାନେ ପ୍ରାକ୍ଟିକାଲ ସେସନଟା କରୁଥିଲେ, ସେ ଜିନିଷ ବି ସମ୍ଭବ ହେଇପାରିଲା। ବର୍ତ୍ତମାନ ଆମର ଯୋଉ ଡେଭଲପ ହେଇଛି ଭର୍ଚୁଆଲ ଲ୍ୟାବ ଡେଭଲପ ହେଇଛି, ଯୋଉଟାକି ଭର୍ଚୁଆଲି ବସିକି ପିଲାମାନେ ଘରେ ବସିକି ଲାବୋରେଟୋରୀ କାମ କରିପାରିଲେ। ତା ପାଇଁ ବି ମଧ୍ୟ ସରକାର, ଆମର ଭାରତ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ବିଭିନ୍ନ ପ୍ରକାର ଶିକ୍ଷାର ମାନେ ପ୍ରଗତି କରି, ଜଣେ ଶିକ୍ଷକ 50 ପିଲାକୁ ପଢ଼ାଉଥିଲା, ଜଣେ ଶିକ୍ଷକ ପାଠ ପଢ଼ିବ ହଜାର ହଜାର ଦେଖିପାରିବେ। ଗୋଟିଏ ଶିକ୍ଷକ 40-50 ଛାତ୍ର, କିନ୍ତୁ ଗୋଟିଏ ଶିକ୍ଷକ ବର୍ତ୍ତମାନ ପଢ଼େଇବ ଭାରତବର୍ଷର, ପୃଥିବୀର, ଓଡ଼ିଶାର ସବୁ ହଜାର ହଜାର ଲୋକ ତାକୁ ଦେଖିପାରିବେ, ଶୁଣିପାରିବେ। ଏଇ ଜିନିଷ ସମ୍ଭବ ହେଇପାରିଲା, କେମିତି ସମ୍ଭବ ହେଇପାରିଲା? ଆପଣ ଦେଖନ୍ତୁ ଆମର ନିକଟରେ ନ୍ୟାସନାଲ ଏଜୁକେସନାଲ ପଲିସି କଥା ଦେଖନ୍ତୁ, ସେଥିରେ ଗୋଟେ ପଲିସିରେ ଗୋଟେ ଇନକ୍ଲୁଡ ହେଇଛି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆମେ ବିଦେଶର ଅନ୍ୟ ୟୁନିଭର୍ସିଟି ମାନଙ୍କ ସାଙ୍ଗରେ କୋଲାବରେଟ କରିକି ବି ପାଠ ପଢା ହେଇପାରିବ। କେମିତି ହେଇପାରିବ ନା, ସେ ଧରନ୍ତୁ ଆମର ବିଦେଶର ଆମେରିକା କୁହନ୍ତୁ, ଜର୍ମାନ କୁହନ୍ତୁ, ଜାପାନ କୁହନ୍ତୁ, ଯୋଉଠିକାର ସେଠିକା ତାଙ୍କ ୟୁନିଭର୍ସିଟି ସାଙ୍ଗରେ ଆମର ଭାରତୀୟ ୟୁନିଭର୍ସିଟି ମାନେ ଯଦି କୋଲାବରେଟଲି କାମ କରିବେ, ସେମାନେ ତାଙ୍କର ଏମଓୟୁ କରିବେ, ତାହେଲେ ତାଙ୍କ ୟୁନିଭର୍ସିଟିର ଭଲ ଭଲ ଶିକ୍ଷକ ମାନେ ସେମାନେ ସେଠୁ ପଢ଼େଇଲେ ଆମ ପିଲାମାନେ ବି ଏଠି ବସିକି ପଢିପାରିବେ, ସେମାନେ ଶିକ୍ଷା ଶିଖିପାରିବେ। ତ ଏଆଇ ଦ୍ୱାରା ସମ୍ଭବ ହେଇପାରୁଛି। ଆଉ ଏଥିରେ ଆମର ଚିକିତ୍ସା ବିଜ୍ଞାନରେ ବି ଅନେକ ଗୁଡ଼ାଏ ଡାକ୍ତର ଦରକାର ନାହାନ୍ତି ଅପରେସନ କରିବା ପାଇଁ। ଆଜ୍ଞା, ଆପଣ ଏସ୍ସିବି ମେଡିକାଲ କଲେଜରେ ଡାକ୍ତର ଯେଉଁ ଅପରେସନ କରୁଛି, ସେ ଗାଇଡ ପାଇବ ଆମେରିକାର, ଲଣ୍ଡନ ସହିତ ଗାଇଡ କର, ସେ ଏଇଠି ଅପରେସନ ସେମିତି ମାନେ ନିକଟରେ ଯୋଉ ବାତ୍ୟା ଦେଖନ୍ତୁ, ବାତ୍ୟାରେ ଆମର ବିଶେଷ କ୍ଷୟକ୍ଷତି ହେଇନାହିଁ। କେମିତି ନା, ଆମେ ଜାଣିପାରିଲୁ ଆଗରୁ, ପୂର୍ବରୁ ଆମକୁ ସୂଚନା ମିଳିଗଲା ବାତ୍ୟା ଏତିକି ଦିନ ଏତିକି ତାରିଖ ଆସୁଛି, ଏତିକିଟା ବେଳେ ଆସୁଛି, ଲୋକ ମରିଥିଲେ ପରବର୍ତ୍ତୀ ବାତ୍ୟାରେ ସେଟା ହେଇନି, କେମିତି ହେଇପାରିଲା? ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ହେଇପାରିଲା। ଆଜି ଓଡ଼ିଶାରେ ଭାରତ ବର୍ଷର ପ୍ରଥମ ଗବେଷଣାଗାର, ଆପଣ ଯୋଉ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି ସେଟାକୁ ବାଲେଶ୍ୱର ହେବାକୁ ଯାଉଛି, କାରଣ ଓଡ଼ିଶା ହଉଛି ଗୋଟେ ପ୍ରବଣ ବନ୍ୟା ପାଇଁ, ବାତ୍ୟା ପାଇଁ, ଏବଂ ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ପାଇଁ ବି ମଧ୍ୟ ଆମେ ଫେମସ। ଏତେ ବିଜୁଳି ଚଡ଼ଚଡ଼ି କୋଉଠି ମାରୁନଥିଲା ଆମ ପିଲାଦିନ, ଏତେ ବିଜୁଳି ଚଡ଼ଚଡ଼ି ଦେଖୁନଥିଲୁ, ଗୋଟେ ପ୍ରାକୃତିକ ବିପର୍ଯ୍ୟ। ତ ଏଇ ଯୋଉ ବିଜୁଳି ଉପରେ ଯୋଉ ଗବେଷଣା, ବିଜୁଳିରେ ବହୁତ ଲୋକ ମରୁଛନ୍ତି ଓଡ଼ିଶାରେ, ବହୁତ ଲୋକ ବିଜୁଳିରେ ମରୁଛନ୍ତି, ସେଥିପାଇଁ ବାଲେଶ୍ୱର ଗୋଟେ ଗବେଷଣାଗାର ଆସୁଛି। ଆଜିକା ଦିନରେ ଦେଖନ୍ତୁ, ଆମେ ଆଉ ପକେଟରେ ଟଙ୍କା ପଇସା ଧରିକି ଯାଉନା, ଆମେ ଖଣ୍ଡେ ମୋବାଇଲ ଧରିଲେ ବିଭିନ୍ନ ପ୍ରକାର ସୁବିଧା ରହିଛି। ଏଇ ଆମର ଟେକ୍ନୋଲୋଜି ଏତେ ଡେଭଲପ ହେଇଗଲାଣି, ଆମେ ସେଇ ଗୋଟିଏ କ୍ଲିକ୍ରେ ଆମେ ଟଙ୍କା ଟ୍ରାନ୍ଜାକ୍ସନ କରିପାରିବେ। ସେ ଯୋଉ ସାଇବର କ୍ରାଇମ ଜିନିଷଟା ଅଛି ଆମ ଆଗକୁ, ତା ଉପରେ ଜନସଚେତନତା ଦରକାର, ଏବଂ ଏଥିସହିତ ଗବେଷଣା ବି ଦରକାର, କେମିତି କମ୍ କରାଯାଇପାରିବ ତାକୁ, ଏଇଟା ହଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ତେବେ ଡକ୍ଟର ପତି ଏବଂ ଡକ୍ଟର ମିଶ୍ର, ଆମେ ଏଇଠି ଆଲୋଚନାକୁ ଶେଷ କରିବା। ଏଇ କୃତ୍ରିମ ବୁଦ୍ଧିମତା
କେମିତି ଆମର ଜନଜୀବନକୁ ପ୍ରଭାବିତ କରୁଛି, ଆଗାମୀ ଦିନରେ କେମିତି ପ୍ରଭାବିତ କରିବ, ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଚିକିତ୍ସା ବିଜ୍ଞାନ, ବାଣିଜ୍ୟ, ମହାକାଶ ବିଜ୍ଞାନ ପ୍ରତି କ୍ଷେତ୍ରରେ କେମିତି ଏଇ କୃତ୍ରିମ ବୁଦ୍ଧିମତା ଧୀରେ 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 ତାର ବାହୁ ପ୍ରସାରିତ କରି ସାରିଛି ଏବଂ ଆମର ସମାଜକୁ ଆଗକୁ ନେଇଯିବା ପାଇଁ ଗୋଟେ ବିକଶିତ ସମାଜ, ଗୋଟେ ମଧୁମୟ ସମାଜ ଗଠନ କରିବା ପାଇଁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏ ସମ୍ପର୍କରେ ଆପଣ ଅନେକ ତଥ୍ୟ ଦେଲେ, ଆଲୋକପାତ କଲେ। ଆପଣ ଦୁଇ ଜଣଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ନମସ୍କାର। ନମସ୍କାର।